ନମସ୍କାର, ମୁଁ ଅନ୍ତରା ଚକ୍ରବର୍ତ୍ତୀ। ଆଜି ଆମେ କଟକରେ ସା ଷ୍ଟୁଡ଼ିଓରେ ରେକର୍ଡିଂ କରୁଛୁ ଗୋଟେ ବହୁତ ସୁନ୍ଦର, ବହୁତ ଭକ୍ତିପୂର୍ଣ୍ଣ ଗୀତଟି। ସମସ୍ତ ଗୁରୁମାନଙ୍କୁ, ସଦ୍ଗୁରୁମାନଙ୍କୁ ଡେଡିକେଟେଡ୍ ଏଇ ଗୀତଟି, ବହୁତ ସୁନ୍ଦର ଗୀତଟି, ଯାହାକି ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ପ୍ରଫୁଲ୍ଲ କୁମାର ପୃଷ୍ଟି ସାର୍, ଏବଂ ସେତିକି ସୁନ୍ଦର ଭାବରେ ଭାବର ସହିତ ଗୀତଟିକୁ ଲେଖିଛନ୍ତି ଗୋପାଳ କୃଷ୍ଣ ଆଚାର୍ଯ୍ୟ ସାର୍। ବହୁତ ସୁନ୍ଦର ହେଇଛି, ମୁଁ ଗାଇକି ବହୁତ ଖୁସି, ବହୁତ ଭାବପୂର୍ଣ୍ଣ ଗୀତଟି। ମୁଁ ଆଶା କରୁଛି ଯେତେବେଳେ ଆପଣମାନେ ଗୀତଟି ଶୁଣିବେ, ଆପଣମାନେ ନିଶ୍ଚିତ ଭାବରଙ୍ଗରେ ବୁଡ଼ିଯିବେ ଏ ଗୀତଟି ଶୁଣିକି। ଏବଂ ଯେତିକି ଭଲ ପାଇବା ଆଗରୁ ମୋର ସମସ୍ତ ଗୀତକୁ ଏବଂ ମୋତେ ଦେଇଛନ୍ତି, ଏ ଗୀତ ଶୁଣିଲା ପରେ ସେତିକି ଭଲ ପାଇବା ମୋତେ ଏବଂ ଏ ଗୀତଟିକୁ ଦେବେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ସା ଷ୍ଟୁଡ଼ିଓ ତରଫରୁ ଯେଉଁ ଗୀତଟିକୁ ନିବେଦନ କରାଯାଉଛି ସେ ଗୀତଟି ଗୁରୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଗୁରୁ ହେଉଛନ୍ତି ଗତି, ମୁକ୍ତି, ପ୍ରାପ୍ତି ସବୁର କାରଣ। ଗୁରୁ ହେଉଛନ୍ତି ସକଳ ବିଧାନର ନିଧାନ। ସେ ଗୁରୁ ସଦ୍ଗୁରୁ, ସେ ଶିକ୍ଷାଗୁରୁ, ସେ ଦୀକ୍ଷାଗୁରୁ, ସେ ସମସ୍ତଙ୍କ ପାଇଁ ଆଲୋକର ବର୍ତ୍ତିକା ଆଣିଥାନ୍ତି। ତାଙ୍କରି ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ଆମେ ଗୋଟିଏ ଭାବପୂର୍ଣ୍ଣ ଭଜନଟିଏ ଆପଣମାନଙ୍କୁ ପ୍ରଦାନ କରୁଛୁ। ଆଶା କରୁଛୁ ଯେ ଆପଣମାନେ ଏହାକୁ ଶୁଣିବେ। ଏବଂ ଆର୍ ଜେ ମ୍ୟୁଜିକ୍ ଡାଇରେକ୍ଟର ବା ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ମୁନା ଭାଇ, ପ୍ରଫୁଲ୍ଲ କୁମାର ପୃଷ୍ଟି। ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ସା ଷ୍ଟୁଡ଼ିଓର ଆଶିଷ ଭାଇଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ତାକୁ ଆପଣମାନେ ସାର୍ଥକ କରିବେ ଏବଂ ବହୁ ପରିମାଣରେ ୟୁଟ୍ୟୁବ୍ ଚ୍ୟାନେଲରେ ଏହାକୁ ସବସ୍କ୍ରାଇବ୍ କରିବେ। ଏବଂ ଆଶା କରିବେ ଏକ ନୂଆ ପରମ୍ପରା ସୃଷ୍ଟି ହେବ, ଏ ସଙ୍ଗୀତରେ ସଙ୍ଗୀତର ଧାରା ଆହୁରି ଉଜ୍ଜଳ ହେବ। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ ମୁଁ ନିବେଦନ କରିବି ଯେ ଆପଣମାନେ ବହୁ ସଂଖ୍ୟାରେ ଏହାକୁ ଶୁଣିବେ ଏବଂ ଆମକୁ ଉତ୍ସାହିତ କରିବେ। ଜୟ ଗୁରୁଦେବ, ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ଗୁରୁଦେବଙ୍କୁ ମୋର ପ୍ରଣାମ। ଗୁରୁଙ୍କ ଆଶୀର୍ବାଦରୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ। ଗୁରୁ ଗତି, ଗୁରୁ ମୁକ୍ତି ଓ ଗୁରୁ ସକଳ ପ୍ରାପ୍ତିର ମୂଳାଧାର। ଏଣୁ ସକଳ ଗୁରୁଙ୍କ ସମ୍ମାନାର୍ଥେ ଆମେ ଏହି ବନ୍ଦନାଟିକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛୁ। ଏହି ଗୀତଟିର ଗୀତିକାର ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ ଏବଂ ସଙ୍ଗୀତ ନିର୍ଦ୍ଦେଶକ ମୁଁ ନିଜେ। ଯଦି ଏହା ଗୀତଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁମାତ୍ରାରେ ସେୟାର କରିବେ। ଧନ୍ୟବାଦ। ତୁମେ ଗତି ତୁମେ।